ଏ କାହାଣୀଟି ଗୋଟେ ଛୋଟ ପିଲାର, ଯିଏ ତା ଜୀବନରେ ବଡ଼ ମଣିଷ ହେବା ପାଇଁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା ସହରର ସବୁଠୁ ଧନୀ ଲୋକ ହେବା ପାଇଁ। ଧୀରେ ଧୀରେ ସେ ବଡ଼ ହେଲା, ଗୋଟେ ବଡ଼ କମ୍ପାନୀ ଖୋଲିଲା ଏବଂ ଏହି କମ୍ପାନୀଟିର ବହୁତ ଲାଭ ହେଲା। ଧୀରେ ଧୀରେ ସେ ଆହୁରି ଲାଭ କମାଇବା ପାଇଁ ଲାଗିଲା। କିଛି ସମୟ ପରେ ସେ ହେଇଗଲା ସେଇ ସହରର ସବୁଠୁ ଧନୀ ଲୋକ। କିନ୍ତୁ କଥାରେ ଅଛି, ପ୍ରତି ସଫଳତା ପରେ ବିଫଳତା ନିହାତି ଆସେ। ଧୀରେ ଧୀରେ ସେଇ କମ୍ପାନୀଟିର ଲସ୍ ହେଲା ଏବଂ କିଛି ଦିନ ପରେ ତାକୁ ସେଇ କମ୍ପାନୀଟି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପଡ଼ିଲା। ତା ଉପରେ ଲକ୍ଷ ଲକ୍ଷ ଟଙ୍କାର କରଜ ମଧ୍ୟ ହୋଇଗଲା। ତାର ମାଇଣ୍ଡ ପୁରା ଡିପ୍ରେସନକୁ ଚାଲିଗଲା। ସେ ନିଜକୁ ଗୋଟେ ଘରର ଚାରି କାନ୍ଥ ଭିତରେ ବନ୍ଦ କରିକି ରଖିଲା। ତା ଘରକୁ ଡେଲି ବହୁତ ଲୋକ ଏମିତି ଆସନ୍ତି କରଜ ମାଗିବା ପାଇଁ। କିନ୍ତୁ ସବୁ କଥା ସେ ଭାବିକି ଚିନ୍ତା କଲା, ମୋର ସବୁ ଅସୁବିଧାର କାରଣ ମୋ ନିଜ ଜୀବନ। ଯଦି ମୁଁ ମୋ ନିଜକୁ ହିଁ ମାରିଦିଏ, ମୋର ସବୁ ଅସୁବିଧା ଦୂର ହୋଇଯିବ। ଏମିତି ଚିନ୍ତା କରି ସେ ପାର୍କକୁ ଗଲା, ଗୋଟେ ଜାଗାରେ ବସିଲା ଏବଂ କାନ୍ଦିଲା। ସେହି ସମୟରେ ଜଣେ ବୁଢ଼ା ଲୋକ ତା ପାଖକୁ ଆସିଲା। ତାକୁ ପଚାରିଲା, "ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ଅସୁବିଧା ହୋଇଛି କି?" ସେ ପିଲାଟି କହିଲା, "ନା, ମୋର କିଛି ଅସୁବିଧା ହୋଇନାହିଁ। ତମେ ମୋ ଅସୁବିଧାକୁ ଦୂର ମଧ୍ୟ କରିପାରିବ ନାହିଁ। ତମେ ଏଠୁ ଯାଅ, ମୋ ଟାଇମ୍ ତମେ ଖରାପ ଆଉ କର ନାହିଁ।" ବୁଢ଼ା ଲୋକଟି ପୁଣି ପଚାରିଲା, "କିଛି ତ ଅସୁବିଧା ହୋଇଛି, ହେଇପାରେ ମୁଁ ତୋର ସାହାଯ୍ୟ କରିପାରେ।" ପିଲାଟି କହିଲା, "10 ଲକ୍ଷ ଟଙ୍କା ଦରକାର ମୋର, ଦେଇପାରିବ ମତେ?" ସେହି ବୁଢ଼ା ଲୋକଟି ହସିକି ତାକୁ ପକେଟରୁ ଗୋଟେ ଚେକ୍ ବାହାର କରିକି ଦେଲା ଏବଂ ସେଥିରେ 10 ଲକ୍ଷ ଟଙ୍କା ଲେଖିକି ଦେଲା ଆଉ ସେ ପିଲାଟିକୁ ଚେକ୍ଟି ଦେଇଦେଲା। ବୁଢ଼ା ଲୋକଟି କହିଲା, "ଏଇ ନିଅ 10 ଲକ୍ଷ ଟଙ୍କାର ଚେକ୍।" ସେ ପିଲାଟି ଆଶ୍ଚର୍ଯ୍ୟ ହୋଇକି ବୁଢ଼ା ଲୋକକୁ ଚାହିଁଲା। ସେ ପିଲାଟି ବୁଢ଼ା ଲୋକକୁ ପଚାରିଲା, "ଆପଣ କିଏ?" ସେ ବୁଢ଼ା ଲୋକଟି କହିଲା, "ମୁଁ ହେଲି ଏ ସହରର ସବୁଠୁ ଧନୀ ଲୋକ।" ସେ ପିଲାଟି ଖୁସିରେ ପାଗଳ ହୋଇଗଲା। ସେମାନେ ଦୁଇ ଜଣ ଯାକ ଡିସାଇଡ୍ କଲେ, ଗୋଟେ ବର୍ଷ ପରେ ପୁଣି ଏହି ପାର୍କକୁ ଆସିବେ ଆଉ ପିଲାଟି ବୁଢ଼ା ଲୋକକୁ 10 ଲକ୍ଷ ଟଙ୍କା ଫେରେଇ ଦେବ। ସେ ପିଲାଟି ଘରକୁ ଗଲା, 10 ଲକ୍ଷ ଟଙ୍କାର ଚେକ୍କୁ ବାହାର କରିକି ଦେଖିଲା। ମନ ଭିତରେ ଚିନ୍ତା କଲା, ଏ କେମିତିକା ଲୋକ, ଯାହା ସହିତ ଆଜି ପର୍ଯ୍ୟନ୍ତ ମୋର କେବେ ବି ହେଲେ ଦେଖା ହୋଇନାହିଁ? ମୋ ବିଷୟରେ କିଛି ବି ନ ଜାଣିକି ସେ ମୋ ଉପରେ ଭରସା କରିକି 10 ଲକ୍ଷ ଟଙ୍କାର ଚେକ୍ ଦେଇଦେଲା। ତ ଯିଏ ମୋତେ ନ ଜାଣିକି ମୋ ଉପରେ ଭରସା କରିପାରିଲା, ତ ମୁଁ ମୋ ନିଜକୁ ଜାଣିଲା ପରେ ବି ମୁଁ ମୋ ନିଜ ଉପରେ କ'ଣ ପାଇଁ ବିଶ୍ୱାସ କରିପାରିବି ନାହିଁ? ସେ ପିଲାଟି ଚେକ୍ଟିକୁ ସିନ୍ଧୁକ ଭିତରେ ରଖିଲା ଆଉ ନିଷ୍ପତ୍ତି ନେଲା, ମୁଁ ମୋ ଲାଇଫରେ ଯାହା ବି କରିବି, ମୋ ନିଜ ଚେଷ୍ଟାରେ କରିବି। ଏହି ଚେକ୍ଟିର ବ୍ୟବହାର ମୋ ଲାଇଫରେ କେବେ ବି ହେଲେ କରିବି ନାହିଁ। ସେ ବିଶ୍ୱାସର ସହିତ ସେ ପୁଣି କାମ ଆରମ୍ଭ କଲା। ଏମିତି କାମ କରୁ କରୁ ପୁଣି ଗୋଟେ କମ୍ପାନୀ ଷ୍ଟାର୍ଟ କରିଦେଲା ଆଉ ସେଇ କମ୍ପାନୀଟିକୁ ବନେଇଦେଲା ସେଇ ସହରର ସବୁଠୁ ବଡ଼ କମ୍ପାନୀ। ଗୋଟେ ବର୍ଷ ହେଇଗଲା। ପିଲାଟି ତା କଥା ଅନୁସାରେ ପାର୍କକୁ ଗଲା। ସେ ବୁଢ଼ା ଲୋକର ଅପେକ୍ଷା କଲା। 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, କିନ୍ତୁ ସେ ବୁଢ଼ା ଲୋକଟି ଦେଖିବା ପାଇଁ ପାଇଲାନି। କିନ୍ତୁ ସେ ବୁଢ଼ା ଲୋକଟି ଦୂରରୁ ଦେଖାଗଲା। କିଛି ସମୟ ପରେ ସେ ବୁଢ଼ା ଲୋକଟି ଦୂରରେ ଠିଆ ହେଇଥିବାର ପିଲାଟି ଦେଖିଲା। ବୁଢ଼ା ଲୋକଟି ଯେତିକି ପାଖକୁ ଆସୁଥିଲା, ପିଲାଟିର ଖୁସି ଆହୁରି ବଢ଼ିଯାଉଥିଲା ତାକୁ କହିବା ପାଇଁ, ଦେଖ, ମୁଁ ତମର 10 ଲକ୍ଷ ଟଙ୍କାର ଚେକ୍କୁ ବ୍ୟବହାର ନ କରିକି ଆଜି ଗୋଟେ କମ୍ପାନୀ କରିଛି ଆଉ ସେ କମ୍ପାନୀଟି ହେଲା ଏ ସହରର ସବୁଠୁ ବଡ଼ କମ୍ପାନୀ। ଠିକ୍ ସେହି ସମୟରେ ମେଡିକାଲର କିଛି ଲୋକ ଆସି ସେ ବୁଢ଼ା ଲୋକଟିକୁ ଆମ୍ବୁଲାନ୍ସ ଭିତରକୁ ନେଇଗଲେ। ଏହା ଦେଖି ପିଲାଟି ପଚାରିଲା, "କୁଆଡ଼େ ନେଇଯାଉଛ ତାଙ୍କୁ? ସେ ସହରର ସବୁଠୁ ବଡ଼ ଲୋକ।" ଆମ୍ବୁଲାନ୍ସ ଭିତରୁ ଗୋଟେ ଲୋକ କହିଲା, "ସହରର ସବୁଠୁ ବଡ଼ ଲୋକ ନାହିଁ, ସେ ହେଉଛି ଗୋଟେ ବଡ଼ ପାଗଳ। ଆଉ ଏହାର ପାଗଳାମି ହେଲା, ସେ ଯାହାକୁ ଦେଖେ ଗୋଟେ ଚେକ୍ ଦିଏ। ଆପଣଙ୍କୁ ବି ଦେଇଛି କି?" ପିଲାଟି କହିଲା, "ହଁ, ଦେଇଛି।" ଏହା ଶୁଣିକି ସେ ପିଲାଟିର ମନ ଭିତରେ କିଛି କିଛି ହେଲା। ସେହିଦିନ ସେ ଜାଣିପାରିଲା ନିଜ ଉପରେ ଭରସା ଆଉ ବିଶ୍ୱାସ କରିବାର ଶକ୍ତି କ'ଣ, ଫଳ କ'ଣ ମିଳେ। ଆପଣ ବି ବୁଝିପାରୁଥିବେ ଏ କାହାଣୀଟି ମାଧ୍ୟମରେ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। Believe in yourself.